ଅପାର କରୁଣାରୁ ଆଜି ଏଇ ନୂତନ ଘରୋଇ ପାଠଚକ୍ରଟି ଆରମ୍ଭ ହୋଇଛି। ଅପାଙ୍କର ଇଚ୍ଛା ଥିଲା, ପ୍ରଭୁଙ୍କର କୃପା ତ ସବୁବେଳେ ଅଛି, ମାଙ୍କର କୃପା ଅଛି। ଆଜି ସେଇଟା ରୂପ ନେଇଛି ପାଠଚକ୍ର ରୂପ। ଆଉ ଆମର ପ୍ରାଥମିକ କାର୍ଯ୍ୟକ୍ରମ ସବୁ ସରିଗଲାଣି। ଧ୍ୟାନ, ଧୂପ ଦେବା ଆଉ ବହି ପଢ଼ିବା ସବୁ ମା ପୁସ୍ତକ, ଦୁର୍ଗା ସ୍ତୋତ୍ର ଆଉ ହୀରାପା ବି ମାତୃ ବନ୍ଦନା ପଢ଼ିଲେ। ତାପରେ ଆମେ ଯେଉଁ maa Sri Aurobindoଙ୍କ ପାଠଚକ୍ର କାହିଁକି କରିବା, ଘରେ କଲେ ତା'ର ପ୍ରଭାବ କ'ଣ, ସେଇ ବିଷୟରେ ଅପା ଆଉ ଭାଇ ଅଛନ୍ତି କହ୍ନେଇ ଭାଇ, ହେମ ଅପା ଆଲୋଚନା କରିବେ। ମାଙ୍କର କୃପାରୁ ଆଜି ଘରେ ନୂତନ ପାଠଚକ୍ରଟି ଆରମ୍ଭ ହୋଇଛି। ପାଠଚକ୍ର କହିଲେ ଆମେ କ'ଣ ବୁଝିବା? ଯେଉଁ ଆମ ଧାରାରେ ଆମେ ଗୋଟେ ପାଠଚକ୍ର ଶ୍ରୀଅରବିନ୍ଦଙ୍କ ପାଠଚକ୍ର ବୋଲି କହୁଛୁ, କିନ୍ତୁ ଯେଉଁଠି ଭଗବାନଙ୍କର ବହୁତ ପ୍ରକାର ପାଠଚକ୍ର ଅଛି, କିନ୍ତୁ ଆମେ ପାଠଚକ୍ର ଆମରି ପାଠଚକ୍ରଟା କ'ଣ ନା maa Sri Aurobindo ଯେତିକି ବହି ଲେଖି ଯାଇଛନ୍ତି ତାକୁ ସପ୍ତାହର ଗୋଟେ ଦିନର ଗୋଟେ ଘଣ୍ଟା ବସିକି ଘର ପରିବାର ଲୋକ ବସିକି ସେଇଟା ପଢ଼ିକି ଆଲୋଚନା କରିବା। ଏଇଟା ହେଉଛି ପାଠଚକ୍ର। ଯେ ଆମେ ଏଇ ପାଠଚକ୍ରଟା କାହିଁକି କରିବା? ଏତେ ତ ଆମେ ଆଗରୁ ସବୁ ଦେବା ଦେବୀ ସମସ୍ତଙ୍କୁ ପୂଜା କରୁଥିଲେ, ଆଉ ତାଙ୍କୁ ବି ଯାହା ସବୁ ମାଗୁଥିଲେ ଆମର କାମନା ବାସନା ଯାହା ଦରକାର ସେମାନେ ବି ପୂରଣ କରୁଥିଲେ। କିନ୍ତୁ ଆମର ପାଠଚକ୍ରଟା କରିବା ପାଇଁ କାହିଁ ଭିତରୁ ଆସିଲା କ'ଣ ପାଇଁ ନା କରୁଣାମୟୀ ମା ସିଏ ତାଙ୍କ ଛଡ଼ା ଏ ସୃଷ୍ଟିରେ କିଛି ନାହିଁ, ବୁଝିଲେ ନା। ସିଏ ସବୁ କିଛି ସୃଷ୍ଟି କରିଛନ୍ତି, ମାନେ ଆଦିରୁ ଅନ୍ତ ପର୍ଯ୍ୟନ୍ତ ସେଇ ମା ହିଁ, କିନ୍ତୁ ସେ ଆଧାରରେ ବି ରହିଛନ୍ତି, ତାଙ୍କୁ କିଏ ଜାଣିଛନ୍ତି କି ନ ଜାଣିଛନ୍ତି। ସେଇଠୁ ସବୁ ସୃଷ୍ଟି ହେଇଛି, ଯେଉଁ ଦେବାଦେବୀ ମାନେ ସବୁ ତାଙ୍କରି ଠାରୁ ସୃଷ୍ଟି ହେଇଛନ୍ତି, କିନ୍ତୁ ଆମେ ଯାହାକୁ ଜାଣିଛନ୍ତି ସେଇ ଅନୁସାରେ ଚାଲିଛନ୍ତି, ତାଙ୍କୁ ଆଜି ଯାକେ କେହି ବି ଚିହ୍ନି ପାରିନଥିଲେ। ଯେହେତୁ ସେ ସଶରୀରେ ଆସିଲେ, ହେଉଛି ପଣ୍ଡିଚେରୀରେ ତାଙ୍କର ଆଶ୍ରମ ତିଆରି କଲେ। ଆମ ଓଡ଼ିଶାରୁ ବି ଯେଉଁ ବାବାଜୀ ମହାରାଜ ବୋଲି ଜଣେ ସିଦ୍ଧ ସାଧକ, ସିଏ ଯାଇକି ପଣ୍ଡିଚେରୀରେ ପହଞ୍ଚିକି ଆମ ଓଡ଼ିଶାବାସୀ କେମିତି maa Sri Aurobindoଙ୍କୁ ଜାଣିବେ ସେଥିପାଇଁ ପ୍ରୟାସ କଲେ। ଆଉ ଘରେ ଘରେ ପାଠଚକ୍ର କରିବା ପାଇଁ ବି ସେ ଯେଉଁ ବାବାଜୀ ମହାରାଜ କହିଥିଲେ। ଘରେ ଘରେ ପାଠଚକ୍ର କଲେ କ'ଣ ହେବ ନା ଆମେ ଏମିତି ଠାକୁରଙ୍କୁ ପୂଜା କରିଦେଉଛନ୍ତି, ଫୁଲ ଧୂପ ଚନ୍ଦନ ଦେଇକି ପୂଜା କରିଦେଉଛନ୍ତି, ଠାକୁରଙ୍କ ଜାଗାରେ ଠାକୁରଙ୍କୁ ବସେଇ ଦେଉଛନ୍ତି, ତାପରେ ଆମର ନିଜ ନିଜ କାମ ସବୁ କରୁଛନ୍ତି। କିନ୍ତୁ ପାଠଚକ୍ରରେ ଯେଉଁ ବହି ପଢ଼ା ହେବ, ସେଥିରେ ଯେଉଁ ସବୁ ଜ୍ଞାନ ଅଛି, ଆମେ ଯେଉଁ ଜୀବନ ବିଷୟରେ ଜାଣିବା ପାଇଁ କିଛି ଜ୍ଞାନ ଦରକାର। ସେ ଜ୍ଞାନଟା ଆମେ କେଉଁଠୁ ପାଇବା ନା ତାଙ୍କ ବହି କିଛି ନ ପଢ଼ିଲେ ଆମେ କିଛି ଜାଣିପାରିବା ନାହିଁ। ଯେତେବେଳେ ଶ୍ରୀଅରବିନ୍ଦ ପୃଥିବୀକି ଆସିଲେ, ସମସ୍ତେ ଆସିଥିଲେ, ତା ପୂର୍ବରୁ ବହୁତ ଅବତାର ସବୁ ଆସିଥିଲେ ଯାଇଥିଲେ। ଆମର ବି ପୂର୍ବରୁ ଜାଣିଛେ ଆମେ ସବୁ ସାଧୁ ସନ୍ତମାନେ କ'ଣ କରୁଥିଲେ ନା ଆତ୍ମାକୁ ନେଇକି ଯେଉଁ ସାଧନା କରିକି ନିଜେ ନିଜେ ମୁକ୍ତି ନିର୍ମାଣ କରୁଥିଲେ, ସଂସାରଟା ଦୁଃଖ ଯନ୍ତ୍ରଣାରେ ପରିପୂର୍ଣ୍ଣ କରି ଛାଡ଼ି ଦେଉଥିଲେ। ଆଉ ସେ ଯେତେବେଳେ ନିଜ ନିଜ ସାଧନା କରିକି ସବୁ ମୁକ୍ତି ଲାଭ କରିଯାଉଥିଲେ, ଯେତେବେଳେ ଶ୍ରୀଅରବିନ୍ଦ ଆସିଲେ ସେ କହିଲେ ସମାଜରେ ଯିଏ ସିନା ତପସ୍ୟା କଲା ସେ ସିନା ମୁକ୍ତି ନିର୍ବାଣ ପାଇଗଲା, କିନ୍ତୁ ଯେଉଁମାନେ ରହିଲେ ତାଙ୍କ ପାଇଁ କ'ଣ କରାଯିବ? ସମାଜରେ ସମସ୍ତେ କେମିତି ସୁଖ ଶାନ୍ତିରେ ରହିବେ, ସମସ୍ତେ କେମିତି ମାନେ ଦୁଃଖ ଭୋଗ କରିବେନି, ନିରୋଗ ରହିବେ, ଏଇସବୁ ଜିନିଷ ଗୁଡ଼ାକ ସେ ଚିନ୍ତା କଲେ। ସେ ଯେହେତୁ ଚିନ୍ତା କଲେ, ତାପରେ ତାଙ୍କର ହେଉଛି ଗୋଟେ ମାନେ ସ୍ୱପ୍ନ 5ଟି ସେ ଦେଖିଥିଲେ। ତାଙ୍କର ସ୍ୱପ୍ନ ନୁହେଁ, ସେଇଟା ସଂକଳ୍ପ ବୋଲି କହିବା। ସେ 4ଟି ସଂକଳ୍ପ ଗୋଟେ ଦେବୁ ଆମେ ବାଣୀରେ, ସେଥିରେ ଅଛି। ସେ ବାଣୀରେ 4ଟି ସଂକଳ୍ପ ତାଙ୍କର ପୂରଣ ହେଇଛି, ଆଉ ଗୋଟିଏ ସଂକଳ୍ପ ବାକି ଅଛି। ସେ ଗୋଟିଏ ସଂକଳ୍ପଟା କ'ଣ ନା ଏ ପୃଥିବୀରେ ଯେମିତି ଆମେ ହେଉଛି ବିବର୍ତ୍ତନ ଧାରାରେ ମାଙ୍କଡ଼ଠୁ ମଣିଷ ହେଇକି ମଣିଷମାନେ ଆଜି ପୃଥିବୀରେ ଉପସ୍ଥିତ ଅଛନ୍ତି, ସେମିତି ଆ ପରେ ଗୋଟେ ଜୀବଜାତି ଆସୁଛି, ସେଇଠି ହେଉଛି ଅତିମାନବ। ସେ ଅତିମାନବ ଜୀବଜାତି ହେଉଛି ଆମ ପର ହେଉଛି ପିଢ଼ିରେ ସେ ଆସିବ। ସେ ଆସିବ, ଯେହେତୁ ସେ ଆସିବ, ତେଣୁକରି ତା ପାଇଁ ଗୋଟେ ପ୍ରସ୍ତୁତି ଦରକାର। ପୃଥିବୀ ଯଦି ପ୍ରସ୍ତୁତି ନ ହୁଏ, ସେ ଆସିବାକୁ ବହୁତ ବିଳମ୍ବ ହେବ। ସିଏ ଆସିଲେ କ'ଣ ହେବ ନା ତାହାରି ରୋଗ ନଥିବ, ତାର ବାର୍ଦ୍ଧକ୍ୟ ନଥିବ, ତାର ମୃତ୍ୟୁ ନଥିବ, ଏଭଳିଆ ଗୋଟେ ଜୀବ ଆସିବ। ତେଣୁକରି ସେଇ ଯେଉଁ ଜୀବଟା ଆସିବା ପାଇଁ କ'ଣ ଦରକାର ନା ଗୋଟେ ବେଶ୍ ଦରକାର। ଏ ପୃଥିବୀରେ ଯେମିତି maa Sri Aurobindoଙ୍କୁ ବେଶୀ ଲୋକ ଜାଣିଥିବେ, ଜାଣିଲା ପରେ ତାପରେ ଆମେ ପ୍ରଥମେ ଆଗ maa Sri Aurobindoଙ୍କ ଉପରେ ବିଶ୍ୱାସ କରିବା ଯେ ଇଏ ସବୁ କିଛି କରିଦେବେ। ମାନେ ଏମିତି କୌଣସି ଜିନିଷ ନାହିଁ ଯେ କରିପାରିବେନି, ସବୁ କିଛି କରିପାରିବେ। ଏମିତିକି ବି ହେଉଛି ସେ ଯେଉଁ ଆମକୁ ରୂପାନ୍ତରିତ ବୋଲି ବହିରେ ଅଛି, ଆପଣ ପଢ଼ିବେ ମା ବହିରେ। ଆଉ
ସେଇ ରୂପାନ୍ତର କାମଟା ବି ସେ କରିବେ। ଏଇ ମନ ପ୍ରାଣ ଶରୀର ରୂପାନ୍ତର ହେଇକି ଆମ ଯେଉଁ ଅତିମାନବ ହେବା ପାଇଁ ଆମେ ସବୁ ଅତିମାନବ ହେବା ପାଇଁ ସେଇଟା ସେ କରିପାରିବେ। କାହିଁକି ନା ସେ ଯେଉଁ ସେଇ ଅତିମାନବର ଆମେ ଯେଉଁ ଦୁଃଖ ଯନ୍ତ୍ରଣା ରୋଗ ଭୋଗୁଛନ୍ତି, ମୃତ୍ୟୁ ଅଛି, ସମସ୍ତେ କାହା ଘରେ ଦୁଃଖ ନାହିଁ ବୋଲି ଏମିତି ନାହିଁ, କାହା ଘରେ ରୋଗ ନାହିଁ ବୋଲି ଏମିତି ନାହିଁ, ସମସ୍ତେ ସେଇ ବାଟ ଦେଇକି ଯାଉଛନ୍ତି। କିନ୍ତୁ ମା' ସେମିତି କହିଲେ ଏଇ ଜିନିଷ ଗୁଡ଼ାକ ଆଉ ରହିବନି, କେବଳ ସେଇ ମା' ସେବିନ ହିଁ ସେଇ ଜିନିଷଟା କହିଛନ୍ତି ଯେ କେମିତି ସବୁ ନିରୋଗ ରହିବେ, କେମିତି ଦୁଃଖରୁ ମୁକ୍ତି ପାଇବେ, କେମିତି ବୃଦ୍ଧତ୍ୱରୁ ମୁକ୍ତି ପାଇବେ, ମୃତ୍ୟୁରୁ ମୁକ୍ତି ପାଇବେ। ସେଇ ଜିନିଷ ଆସିବା ପାଇଁ ଆମର ପାଠଚକ୍ରଟି ନିହାତି ଦରକାର। ବେଶୀ ବେଶୀ ଲୋକ ସଂଖ୍ୟା ଆମେ ସେଥିପାଇଁ ଏ ବର୍ଷ ଆମର ଯେଉଁ ଶ୍ରୀ ଅରବିନ୍ଦଙ୍କର 150ତମ ଜୟନ୍ତୀ ପାଳନ ହେଉଛି, ସେଥିପାଇଁ ସମସ୍ତଙ୍କ ଘରେ କେମିତି ମା'ଙ୍କ ବାଣୀ ପହଞ୍ଚିବ, ଯେତେ ଅଧିକରୁ ଅଧିକ ଲୋକ ମା' ଶ୍ରୀ ଅରବିନ୍ଦଙ୍କୁ ଜାଣିବେ, ତାଙ୍କ ଉପରେ ବିଶ୍ୱାସ ରଖିବେ, ଭରସା କରିବେ, କଲେ ଯାଇକି ଆମର ସେଇ ଅତିମାନବ ଆସିବା ପାଇଁ ଗୋଟେ ବାଟ ଖୋଲିଯିବ। ଭଲ ମାନେ ଗୋଟେ ପରିବେଶ ସୃଷ୍ଟି ନହେଲେ ସିଏ ଆସିକି ରହିବ କୋଉଠି? ତା ପାଇଁ ଗୋଟେ ଭଲ ପରିବେଶ ଦରକାର, ମାନେ ଆଧ୍ୟାତ୍ମିକ ପରିବେଶ। ଯିଏ ମା'କୁ ଜାଣିଥିବ କି ମା'ଙ୍କ ଚିନ୍ତାରେ ରହୁଥିବ। ଆଉ ମା' ଏଠି ରହିଲା ମାନେ ଦେଖିବ ସବୁ କିଛି କେମିତି ସବୁ ସଜାଡ଼ି ହେଇଯିବ। ଘର ପାଠଚକ୍ର କଲେ ସବୁ ସଜାଡ଼ି ହେଇଯିବ। ଯେତେ ଯାହା ବିଶୃଙ୍ଖଳା ଆସୁ ଇଏ ଆସୁ କିଛି ରହିବନି। ସବୁ କଥା ଆମେ ଯଦି ମା'କୁ ଜଣେଇବା, ଯେତେବେଳେ ଆମେ ଘରେ ରହୁଛନ୍ତି ଗୃହିଣୀମାନେ କ'ଣ କରୁଛନ୍ତି? ରୋଷେଇ କରୁଛନ୍ତି, ଘର ଝାଡ଼ୁ କରୁଛନ୍ତି, ବାସନ ମାଜୁଛନ୍ତି, ସବୁ ଭାବିବା ଏଗୁଡ଼ା ସବୁ ମା'ଙ୍କର କାମ। କାରଣ ମା'ଙ୍କ ଘରେ ଆମେ ରହିଛନ୍ତି। ସେ ମା'ଙ୍କ ଘର ଭାବିକି ଯଦି ଆମେ କହିବା, ଆମକୁ ସେ କାମ ଗୁଡ଼ାକ ଆଉ ବାଧା ଲାଗିବନି, ଆଉ ସେଗୁଡ଼ା ବି ବହୁତ ମାନେ ସଂଗତି ଆଉ ସୌନ୍ଦର୍ଯ୍ୟରେ ହେଇପାରିବ। ସେଇ ପାଠଚକ୍ରରୁ ଏଇସବୁ ଜ୍ଞାନ ଗୁଡ଼ା ଆମେ ମିଳିବ। ଆମେ ସେଥିପାଇଁ ସପ୍ତାହରେ ଗୋଟେ ଦିନରେ କେମିତି ସବୁ ପରିବାରର ଯେତେ ଜଣ ଅଛନ୍ତି ପାଖରେ ବି ଏମାନେ ସବୁ ଜାଣିଛନ୍ତି, ଆସିକି ବସିବେ, ବସିକିନା ସେ ବହି ଟିକେ ପଢ଼ିବେ। ଯାହା ପଢ଼ିଲେ, କ'ଣ ପଢ଼ିଲେ ନ ପଢ଼ିଲେ ତାକୁ ଟିକେ ବୁଝିଲେ ଭଲ, ନ ବୁଝିଲେ ବି ସେ ଖାଲି ମା'ଙ୍କ ପାଖରେ ବସିଲେ। ଆମେ ସବୁ ସମୟ ନିଜ ଖାଇବା ପିଇବା, ରାନ୍ଧିବା, ଇଏ କରିବା, ଯତ୍ନ ନେବା ଲାଗିଛନ୍ତି, କିନ୍ତୁ ଭଗବାନଙ୍କ ପାଇଁ ଘଣ୍ଟାଟେ ସମୟ ଦେବା, ତାଙ୍କ ପାଖରେ ବସିବା। ଆଉ ତାଙ୍କର ଶକ୍ତି ଏମିତି, ତମେ ତାଙ୍କୁ କିଛି ଜାଣ ନ ଜାଣ, ସିଏ ତାଙ୍କ ଶକ୍ତି ବଳରେ ତମର ସବୁ କିଛି ପରିବର୍ତ୍ତନ କରିଦେବେ। ତମକୁ ଗୋଟେ ଆଧ୍ୟାତ୍ମିକ ଚେତନା, ଗୋଟେ ସ୍ତରରୁ ଅନ୍ୟ ଆଉ ଗୋଟେ ସ୍ତରକୁ ବି ନେଇଯିବେ ଚେତନାରେ, ବୁଝିଲେ? ତେଣୁକରି ପାଠଚକ୍ର ଟିକେ କଲେ ଘରର ମଙ୍ଗଳ, ନିଜ ପରିବେଶ ପରିବାରର, ଆଉ ତମ ଗାଁ ସାହି ପଡ଼ିଶା ସମସ୍ତଙ୍କର ବି ମଙ୍ଗଳ ହବ। ତେଣୁକରି ଆଜି ବହୁତ କୃତଜ୍ଞତା ମା'ଙ୍କ ପାଖରେ, ଅପାଙ୍କ ଘରେ ଆଜି ନୂତନ ପାଠଚକ୍ର ଟିକେ ଖୋଲା ହେଇଛି, ବହୁତ ଖୁସି ଲାଗୁଛି। ଆଉ ସେଥିପାଇଁ ମା'ଙ୍କୁ କୃତଜ୍ଞ।